ଆମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ଫାଷ୍ଟ ଗେଟ୍ ବହୁତ ବଡ଼, ବହୁତ ଆଟ୍ରାକ୍ଟିଭ୍ ବି ଲାଗୁଛି। ଆଉ ଏକର ଆମର ଧୋନି ମନ୍ଦିର ଅଛି, ମାନେ ବାବାଙ୍କର ସେଠି ପୂଜା କରାଯାଏ। ସେକେଣ୍ଡ ହାଇ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଜୋରନ୍ଦା ପୀଠରେ କିନା ଆଜି ଆସିକି ଉପସ୍ଥିତ ରହିଛୁ। ଦେଖାଯାଉ। ଇଏ ଦେଖ, ମୋ ସାଙ୍ଗ ଯାଉଛି ଆଗରେ ଚାଲି ଚାଲିକା। ଆଉ ଆମେ ତ 2 ଜଣ ଆସିଛୁ। ଆଉ ଦେଖିବା, ଆଗକୁ ସର୍ଟ ସର୍ଟ ଭିଡ଼ିଓ ପଠେଇବି, ଅପେକ୍ଷାରେ ରହିବେ। ଗାଇସ୍, ଦେଖନ୍ତୁ, ଇଏ ଆମର ଇଏ ମହିମା ଏଠୁ ଆମର ଗାଦିର ଯାଉଛି। ଭିଡ଼ିଓ। ଦେଖ, ଏକର ମୋବାଇଲ ତ ଆଉ ଆଲାଉ ଭିତରେ ତ କରୁନଥିଲେ। ମୋବାଇଲ ପୁରେଇ ଦେଉନାହାନ୍ତି ହେଲା। ଇଏ ମାନେ ଖାଲି ଯୋଉଠି ଉପରେ ଆମର ଖାଲି ଦେଖି ଅଗ୍ନି ଦେଇଥାନ୍ତେ। ଯୋଉଠି ଜାଳା ହୁଏ ନା, ଆଉ କ'ଣ ସେଇ କରିବା? ଯେତିକି ଅଛି ଯୋଉ ସେତିକି ଖାଲି ଲାଷ୍ଟରେ ଆଡ଼ଜଷ୍ଟମେଣ୍ଟ ସବା କରନ୍ତୁ। ଲାଷ୍ଟରେ ସେଇଠିକିନା ଏକର ଭଜନ କୀର୍ତ୍ତନ ହୁଏ। ଏଇଟା ଇଏ ହେଉଛି ଆମର ସବୁଠାରୁ ବଡ଼, ସବୁଠାରୁ ବଡ଼। ମାନେ ଏଇଠି ଯାତ୍ରାରେ ବହୁତ ଲୋକ ହୁଅନ୍ତି। ଆଉ କ'ଣ ମାନେ ଏତେ ଭିଡ଼ ଯେ ମାନେ ଚନ୍ଦା ଗଳିବା ପାଇଁ ମାନେ ମାନେ ରାସ୍ତାରେ ବି ମାନେ ଜାଗା ନାହାନ୍ତି। ମା ବାବାଙ୍କର ଏତେ ମହତ୍ତ୍ୱ ଯେ ମାନେ ଆମର ଢେଙ୍କାନାଳରେ ପୁରା ପ୍ରସିଦ୍ଧ। ଆଉ ଏକର ତ ସବୁ ତ ସେମ୍। ଆଉ ଆଉ କ'ଣ କହିବି? ଆଉ ତ ମୋବାଇଲ ତ ଆମ ଭିତରକୁ ପୁରେଇଲେନି, କ'ଣ କ'ଣ ଅଛି ତା ବି ମୁଁ ଜାଣିନି। ଆଉ ଥରେ ଗଲେ ମୁଁ ନିଶ୍ଚିତ ଭାବେ ବାସ୍ ଗୋଟି ଗୋଟି କରିକି ବାସ୍ କହିବି। ଇଏ ଆମର ଏକର ଅଛି ସୁନା ରୂପା ଅଳଙ୍କାର। ଯେତେକ ଲୋକମାନେ ସବୁ ଯାଉଛନ୍ତି, ସେ ଯେଉଁ କ'ଣ କହୁଛୁ? ଭିଡ଼ିଓଟା ମାନେ